ଦେଖନ୍ତୁ, ସତ୍ୟବାଦୀ ହେଉଛି ସମଗ୍ର ଓଡ଼ିଶାରେ ଇଏ ହେଉଛି ଗୋଟେ ନିଆରା ମାଟି। ଏଠି ଲୋକ ହେଉଛନ୍ତି ସଚେତନ, କିନ୍ତୁ ଦୁଃଖର କଥା ହେଉଛି 25 ବର୍ଷ 24 ବର୍ଷର ସରକାର ଭିତରେ ନା 40-42 କିଲୋମିଟର ଦୂରରେ ରହିଲା ପରେ ମଧ୍ୟ ସତ୍ୟବାଦୀରେ ବିକାଶର ଏଠି ନାଁ ଗନ୍ଧ ନାହିଁ। ବର୍ତ୍ତମାନ ନା ଏଠି ଗୋଟେ ଚାଷୀର ମେରୁଦଣ୍ଡ ସିଧା ଅଛି, ନା ଦୁଇ ଟାଇମ୍ ଚାଷ ଅଛି, ନା ଜଳସେଚନ ଅଛି, ନା ଜଳ ନିଷ୍କାସନ ଅଛି। ଏବଂ ଆପଣ ଯଦି ଦେଖିବେ, ଏ ବୁଦ୍ଧିଜୀବୀ ଅଞ୍ଚଳ, ଏ ଜାଗା ହେଉଛି ଶିକ୍ଷିତ ଲୋକଙ୍କର ଅଞ୍ଚଳ। ଏଠୁ ଗୋଟେ ଦାଦନ ପାଇଁ କେରଳଠୁ ଆରମ୍ଭ କରି ଆପଣଙ୍କର ଗୁଜୁରାଟ ପର୍ଯ୍ୟନ୍ତ, ସୁରଟ ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଲାଗିଛି। ତେଣୁକରି ଏଠି ଏ ବିକାଶର କଥା ଏବଂ ପରିବର୍ତ୍ତନର କଥା ଏବଂ ମୋଦି ଗ୍ୟାରେଣ୍ଟିର ମୁଦ୍ଦା ନେଇକି ଆମେ ନିର୍ବାଚନ ଲଢ଼ିବୁ।